10 ବର୍ଷର କୁନି ଝିଅକୁ ଦୁଷ୍କର୍ମ କଲେ ସ୍କୁଲର ପ୍ରଧାନ ଶିକ୍ଷକ। ଘରକୁ ଆସି ମା ଆଗରେ କାନ୍ଦି କାନ୍ଦି ସବୁ କହିଦେଲା ଝିଅ। କୁନି ଝିଅକୁ ଦେଖି ସମ୍ଭାଳି ପାରିଲାନି କାମୁକ ପ୍ରଧାନ ଶିକ୍ଷକ। ଏ ହେଉଛନ୍ତି ସେହି କାମୁକ ଶିକ୍ଷକ ଜୟନ୍ତ କୁମାର ଜେନା। ଥରେ ଭଲ କରିକି ଦେଖି ନିଅନ୍ତୁ। ଝିଅଟି ଦୁଷ୍କର୍ମର ଶିକାର ହେବା ପରେ ଆସି ଘରେ ମାଙ୍କୁ ସବୁ କଥା କହିଦେଇଥିଲା। ଆଉ ଏହାପରେ ପ୍ରଧାନ ଶିକ୍ଷକଙ୍କୁ ଡାକି ଗ୍ରାମରେ ବୈଠକ କରାଯାଇଥିଲା। ଗ୍ରାମର ବୈଠକରେ ପ୍ରଧାନ ଶିକ୍ଷକ ନିଜର ଭୁଲକୁ ସ୍ୱୀକାର କରିଦେଇଥିଲେ। ସେ ଆଗରୁ ଏମିତି ତିନି ଚାରି ଥର କରିଥିଲେ। ଏଥର କୁନି ଝିଅଟି ଅଧିକ କ୍ଷତାକ୍ତ ହୋଇଥିବା ବେଳେ ତାର ବ୍ଲିଡିଂ ହେଉଥିବାର ସୂଚନା ମିଳିଛି। ଏହାପରେ କୁନି ଝିଅଟି ତା ମା ସହିତ ଆସି ନ୍ୟାୟ ପାଇବା ଆଶାରେ ନିକଟସ୍ଥ ଥାନାରେ ଅଭିଯୋଗ କରିଛି। କେବଳ ଏତିକି ହିଁ ଦେଖିବାକୁ ବାକି ରହିଲା, ଝିଅଟିକୁ ନ୍ୟାୟ ମିଳିପାରୁଛି କି ନାହିଁ। ସେ ପଞ୍ଚମ ଶ୍ରେଣୀର ଛାତ୍ରୀ, ଆମ ଗାଁ ପିଲାଟା, ତା ସହ ଝିଅ ପିଲାଟା, ତା ସହ ଅସଦ ଆଚରଣ କରିଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଜେନା। ତେଣୁ ସେଇଥିପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ପରଦିନ ଏକଥା ଜାଣିବା ପରେ ତାଙ୍କ ଗାର୍ଡିଆନ ପାଖରୁ ଆମେ ଶୁଣିଥିଲୁ। କାଲି ଆମେ ସ୍କୁଲର ଦ୍ୱାରସ୍ଥ ହେଇଥିଲୁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କାଲି ଅନୁପସ୍ଥିତ ଥିଲେ। ଦୁଇ ଜଣ ଯେଉଁ ଶିକ୍ଷୟିତ୍ରୀ ଥିଲେ, ସେମାନେ କହିଲେ କି ସାର୍ ତ ଅନୁପସ୍ଥିତ ଅଛନ୍ତି, ଆପଣ କାଲି ଡାକନ୍ତୁ। ବିଦ୍ୟାଳୟର ଗୋଟେ ପରିବେଶ ବି ମାନେ ଖରାପ ବାତାବରଣ ସୃଷ୍ଟି ହେବ, ତେଣୁ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣ କାଲି ଡାକନ୍ତୁ, ଆମେ ବି ଉପସ୍ଥିତ ରହିବୁ। ସମସ୍ତଙ୍କୁ ଡାକିକିନା କାଲି କିଛି ଗୋଟେ ବୁଝିବା। ସାର୍ଙ୍କୁ ଡକେଇଥିଲୁ ଏଇସବୁ ବିଷୟରେ ପଚାରିବା ଲାଗି। ସାର୍ ନିଜେ ବି ସ୍ୱୀକାର କରିଛନ୍ତି। ତାର ଭିଜୁଆଲ ବି ଆମ ପାଖରେ ଅଛି। ଲିଖିତ ସିଏ ଲେଖିଛନ୍ତି, ଯୋଉ 10ଟା 11ଟା ବେଳେ ଯୋଉଟା ଲେଖିଛନ୍ତି, ସେଇଟା ଆମେ ଲିଖିତ ଆକାରରେ ଆମ ପାଖରେ ଅଛି। ସାର୍ ନିଜେ ଲେଖିଛନ୍ତି ସେଇଟା। ବଟ୍ ଚାରିଥର ଏମିତିଆ ଘଟଣା ସେ ଝିଅ ମୋ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି। ସାରଙ୍କ, ହେଡ୍ ସାରଙ୍କ ନାମ ହେଉଛି ଜୟନ୍ତ କୁମାର ଜେନା। ସିଏ ଆମ ଝିଅ ସାଥିରେ ଏରକମ ଅସଦ୍ ଆଚରଣ ବାରମ୍ବାର କରୁଥାନ୍ତି। ତ ଯେତେବେଳେ ତାକୁ ମାନେ ଅତି ତାକୁ କଷ୍ଟ ହେଇଛି, ପେନ୍ ହେଇଛି, ତ ସିଏ ଆମ ପାଖରେ ଆସିକି କହିଲା କି, ମାନେ ଗତ 23 ତାରିଖ ଦିନ କହିଲା କି ଆସିକି ଯେ ମା, ଏରକମ ସାର୍ ମୋ ସାଥିରେ ମୋର ପ୍ୟାଣ୍ଟ ଖୋଲିକି ଏରକମ ଅସଦ୍ ଆଚରଣ। ତାପରେ ତାର ମାନେ ତାପରେ କହିଲା ପରେ ଛୁଆ କନ୍ଦା କଟା କଲା। ତାପରେ ଦେଖିଲେ ଯେ ତାର ସେଠି ଆଞ୍ଚୁଡ଼ା ଦାଗ ଅଛି, ତାପରେ ବ୍ଲଡ଼ ଟିକେ ଟିକେ ବାହାରୁଛି। ତ ଦେଇକି ଘର ମାନେ ମେଡ଼ିସିନ ଥିଲା, ତ ଏଇ ମଲମ ଥିଲା, ମୁଁ ଲଗେଇଦେଲି ଦେବାକୁ। ତାପରେ ଛୁଆ ମାନସିକ ଭାବରେ ମାନେ ଭାଙ୍ଗି ପଡ଼ୁଛି। ତାକୁ ରାତିରେ ନିଦ ବି ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ସୋସିଆଲ ଜଷ୍ଟିସ।